ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କୁ ଯେଉଁ କାହାଣୀ ଶୁଣେଇବି ଭଗବାନଙ୍କ ଦୟାରୁ ଆପଣଙ୍କ ସହିତ ଏମିତି କିଛି ନ ହଉ। ଆଜିର କାହାଣୀଟି ଏକ ଭୟାନକ ତାନ୍ତ୍ରିକ ବିଦ୍ୟା ଉପରେ ଆଧାରିତ। ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ଏକ ଛୋଟ ଗାଁଟିଏ ଅଛି। ଦିନେ ଥରେ ରାକେଶ ତାର ଜେଜେଙ୍କ ରୁମ୍ରେ ପୁରୁଣା ବାକ୍ସଟିଏ ଦେଖିଲା। ସେହି ବାକ୍ସ ଭିତରେ ପୁରୁଣା ବହିଟିଏ ଥିଲା। ଯେତେବେଳେ ରାକେଶ ସେହି ବହିଟିକୁ ଖୋଲି ପଢ଼ିଲା, ସେହି ବହିରେ ତନ୍ତ୍ରବିଦ୍ୟା ବିଷୟରେ ଲେଖା ହୋଇଥିଲା। ରାକେଶକୁ ଲାଗିଲା ଏସବୁ ମନଗଢ଼ା କାହାଣୀ ହୋଇଥିବ ବୋଧେ। ସେଥିପାଇଁ ତାର ସାଙ୍ଗ ରମେଶ ପାଖକୁ ଏହି ବହିଟିକୁ ନେଇଗଲା। ରମେଶ ରାକେଶ ହାତରେ ବହି ଦେଖି ରାକେଶକୁ ପଚାରିଲା, ଏହି ରହସ୍ୟମୟ ବହିଟି ତୁ କେଉଁଠୁ ପାଇଲୁ? ଏହି ବହିଟି ଅଧିକାଂଶ ତାନ୍ତ୍ରିକମାନଙ୍କ ପାଖରେ ଥାଏ। ଏହି ବହିରେ କିପରି ତନ୍ତ୍ରବିଦ୍ୟା ସାଧନ କରାଯାଏ ସେହି ବିଷୟରେ କୁହାଯାଉଛି। ସେସବୁ ଏହି ବହିରେ ଲେଖା ହୋଇଅଛି। ଯଦି ଅମାବାସ୍ୟା ରାତିରେ ସାଧନା କରାଯାଏ, ତେବେ ସାଧନା ଯଦି ସଫଳ ହୋଇଯାଇଥାଏ, ତାହେଲେ ଆମେ କର୍ଣ୍ଣ ପିଶାଚିନୀର ଦେଖା ପାଇଥାଉ। ତେବେ ରାକେଶ ରମେଶକୁ ପଚାରିଲା, ଏ କର୍ଣ୍ଣ ପିଶାଚିନୀ ପୁଣି କିଏ? ରମେଶ ରାକେଶକୁ କହିଲା, ଯଦି ଆମେ ସାଧନା ଦ୍ୱାରା କର୍ଣ୍ଣ ପିଶାଚିନୀକୁ ପ୍ରସନ୍ନ କରିଦେବା, ତାହେଲେ ଆମେ ଅସମ ଶକ୍ତିର ତାନ୍ତ୍ରିକ ହୋଇପାରିବା। ଆଜି ହେଉଛି ଅମାବାସ୍ୟାର ରାତି। ଯଦି ଆମେ ବହି ଅନୁସାରେ ସାଧନା କରିବା, ତାହେଲେ ଆମେ କର୍ଣ୍ଣ ପିଶାଚିନୀର ଦର୍ଶନ ପାଇବା। ଦୁଇ ସାଙ୍ଗ ଠିକ୍ ରାତି 12 ଘଟିକାରେ ମଶାଣିର ଠିକ୍ ମଝିରେ ଗୋଟିଏ ବିଶାଳ ବରଗଛ ପାଖକୁ ଗଲେ। ବହି ଅନୁସାରେ ଦୁଇ ଜଣ ସାଙ୍ଗ ସାଧନା ଆରମ୍ଭ କରିଥିଲେ। କିଛି ସମୟ ପରେ ଗୋଟିଏ ପିଶାଚିନୀ ଆସିଲା। ତାଙ୍କ ପାଖକୁ ଆସି ତାଙ୍କ ଚାରିପଟେ ଘୂରିଲା। ରାକେଶ ପିଶାଚିନୀକୁ ଦେଖି ବହୁତ ଡରିଗଲା। ରାକେଶ ରମେଶକୁ କହିଲା, ଆମ ପାଖରେ ଏକ ପିଶାଚିନୀ ବୁଲୁଛି। ରମେଶ କହିଲା, ଆମ ସାଧନା ପୁରା ହେବା ପରେ ସେ ନିଜେ ପଳାଇବ। ସେ ଦୁଇ ଜଣଙ୍କର ସାଧନା ପୁରା ହୋଇଗଲା ପରେ ଅଚାନକ ଗୋଟିଏ ଆତ୍ମା ତାଙ୍କ ପାଖକୁ ଆସିଲା। ରାକେଶ ଏବଂ ରମେଶ ଦୁଇ ଜଣ ପିଶାଚିନୀକୁ ଦେଖି ବହୁତ ଡରିଗଲେ। ଏହାପରେ ପିଶାଚିନୀ ଦୁଇ ଜଣଙ୍କ ସହ ଏମିତି କିଛି କଲା, ତାହା ଆମେ ନେକ୍ସଟ ଭିଡ଼ିଓରେ ଜଣାଇବୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପିଶାଚିନୀ ଦୁଇ ଜଣଙ୍କ ସହ କ'ଣ କଲା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ଏହି କାହାଣୀଟି ଆମକୁ ଜଣେ ଆମର ସବସ୍କ୍ରାଇବ୍ ଭାଇ ସେୟାର କରିଛନ୍ତି। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭୟାନକ କାହାଣୀ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।